ଜୀବନର ଉଠାଣି ଗଡ଼ାଣି ରାସ୍ତାରେ କେତେବେଳେ କାହାକୁ କ'ଣ ଯେ ମିଳିବ, କେହି ଜାଣିନଥାନ୍ତି। କେବଳ ସମୟ ହିଁ ଜାଣିଥାଏ। ସେମିତି ଏକ ସଂଘର୍ଷ ଆଉ ବେଦନା ଭରା କାହାଣୀ ଥିଲା କମଳା ମାଉସୀ ଆଉ ଆକାଶର। ଯଶୋବନ୍ତ ବାବୁଙ୍କର ଛୋଟ ଟେଣ୍ଟ ହାଉସ୍ଟିଏ ଥିଲା। ସେଥିରୁ ଯାହା ଦୁଇ ପଇସା ମିଳୁଥିଲା, ତିନି ପ୍ରାଣୀ କୁଟୁମ୍ବ କଷ୍ଟେମଷ୍ଟେ ଚଳି ଯାଉଥିଲେ। କମଳା ମାଉସୀଙ୍କ ପୁଅ ଆକାଶ ଖୁବ୍ ଭଲ ପାଠ ପଢ଼େ। ସେଥିପାଇଁ ସାର୍ମାନେ ତାକୁ ଖୁବ୍ ଭଲ ପାଆନ୍ତି। ଗୋଟିଏ ହଳ ଡ୍ରେସ୍, ତାହା ପୁଣି ଚିରି ଯାଇଥାଏ ଯେ ହାତ ସିଲେଇ ହୋଇଥାଏ। ପାଦରେ ଚପଲ ନାହିଁ। ସ୍କୁଲରେ କ'ଣ ଟିକେ ଖାଇବ ବୋଲି ଭାବିଲେ ହାତରେ ଟଙ୍କାଟିଏ ବି ନଥାଏ। ପଇସା ମାଗିଲେ ବାପା ବିରକ୍ତ ହୁଅନ୍ତି। ବେଳେବେଳେ ବାପାଙ୍କ ପକେଟରୁ ଆକାଶ ପଇସା ନେଇ ଆସେ ଆଉ ପରେ କହିଦିଏ। ବାପା ବିରକ୍ତ ହୁଅନ୍ତି। ଆକାଶ ମୁହଁ ପୋତି ସବୁ ସହିଯାଏ। ଆକାଶର ସାଙ୍ଗ ମଣ୍ଟୁ ବେଳେବେଳେ ଆକାଶକୁ ତାଙ୍କ ଘରକୁ ଡାକି ନିଏ। ଦୁହେଁ ଏକାଠି ବସି ଖାଆନ୍ତି। ମଣ୍ଟୁର ବାପା ବ୍ୟାଙ୍କ ମ୍ୟାନେଜର। ଅଭାବ କହିଲେ କିଛି ନାହିଁ। ଆକାଶ ମଣ୍ଟୁ ଘରେ ଥିବା ସବୁ ଦାମୀ ଜିନିଷ ଗୁଡ଼ିକୁ ଦେଖି ଗଣୁଥାଏ ଆଉ ମନେ ମନେ ଭାବୁଥାଏ, ଦିନ ଆସିବ, ଏମିତି ସବୁ ଦାମୀ ଜିନିଷ ଦିନେ ଆମ ଘରେ ବି ଥିବ। ତାର ଏ ଜିଜ୍ଞାସା ତାକୁ ଅସ୍ଥିର କରି ପକାଏ। ସେ ମନ ଲଗେଇ ପାଠ ପଢ଼େ ଆଉ 10ମ ଶ୍ରେଣୀରେ ବ୍ଲକ୍ ଟପର ହୁଏ। ସେଇ ଖୁସିକୁ ସେ ମାଆଙ୍କୁ ଜଣାଇବା ପାଇଁ ସ୍କୁଲରୁ ଦୌଡ଼ି ଆସେ ଆଉ ଦେଖେ ମା ଜ୍ୱରରେ ଛଟପଟ ହେଉଥାନ୍ତି। ବାପା ବି ଘରେ ନାହାନ୍ତି। ସେ ପାଖ ପଡ଼ିଶା ସମସ୍ତଙ୍କ ଘରକୁ ଦୌଡ଼େ। ସମସ୍ତଙ୍କୁ ନେହୁରା ହୋଇ ବିକଳ ପ୍ରାର୍ଥନା କରେ। ତାର ସେ ବିକଳ ପ୍ରାର୍ଥନା କେହି ଶୁଣିବା ପରିବର୍ତ୍ତେ ବରଂ ଘର କବାଟ ଦେଇ ଦିଅନ୍ତି। ଶେଷରେ ସେ ଅନ୍ୟ ଉପାୟ ନ ପାଇ ମଣ୍ଟୁ ଘରକୁ ଦୌଡ଼େ। ମଣ୍ଟୁ ଓ ତାର ମା ଆସି କମଳା ମାଉସୀଙ୍କୁ ଡାକ୍ତରଖାନା ନିଅନ୍ତି। ଏଇ ଦୁଃଖ ତା ମନରୁ ପାଶୋରିବା ପୂର୍ବରୁ ଆକାଶର ବାପା ଆରପାରିକି ଚାଲିଯାଆନ୍ତି। କମଳା ମାଉସୀ ଓ ଆକାଶ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ନ୍ତି। ଶେଷରେ ଅନ୍ୟ ଉପାୟ ନ ପାଇ ମା ପୁଅ ଚାଲି ଆସନ୍ତି ମଧୁପୁରକୁ। ଛୋଟ ଘରଟିଏ ଭଡ଼ା ନେଇ ସେଇଠି ରହନ୍ତି। କମଳା ମାଉସୀ ଅନ୍ୟ ଘରେ କାମ କରି ଯେଉଁ ଦୁଇ ପଇସା ଆଣନ୍ତି, ସେଥିରେ ଘର ଖର୍ଚ୍ଚ ଓ ଆକାଶର ପାଠପଢ଼ା ଖର୍ଚ୍ଚକୁ ନିଅଣ୍ଟ ହୁଏ। ଏଇଠୁ ଆରମ୍ଭ ହୁଏ ଆକାଶର ସଂଘର୍ଷ ଭରା କାହାଣୀ। ଆକାଶ ମାଙ୍କ ଦୁଃଖକୁ ସହିପାରିନି। ତେଣୁ ମଧୁପୁର ଗାଁରେ ଘରେ ଘରେ ବୁଲି ସେ ଟ୍ୟୁସନ୍ କରିବା ଆରମ୍ଭ କରିଦେଇଛି। ଆକାଶ କେବଳ ଭଲ ପାଠ ପଢ଼େନି, ଖୁବ୍ ଭଲ କ୍ରିକେଟ୍ ବି ଖେଳେ। ଟ୍ୟୁସନ୍ ସାରି ସବୁଦିନ ପିଲା ନ ଆସିବା ପୂର୍ବରୁ ଆକାଶ କ୍ରିକେଟ୍ ପଡ଼ିଆରେ ଯାଇ ହାଜର ହୋଇଯାଏ। ଲୋକେ କହନ୍ତି, ପଙ୍କରେ ପଦ୍ମଟିଏ ହେଉଛି ଆମ ଆକାଶ। +2 ଦ୍ୱିତୀୟ ବର୍ଷ ଇଣ୍ଟର କ୍ୟାମ୍ପ କଲେଜ କ୍ରିକେଟ୍ ମ୍ୟାଚ୍ରେ ଆକାଶ ସିଲେକ୍ସନ୍ ହୋଇ ଭଲ ପ୍ରଦର୍ଶନ କରିଛି। 266 ରନ୍ କରି ଟିମ୍କୁ ଜିତେଇବାର ଗୌରବ ଅର୍ଜନ କରିଛି। ମାତ୍ର ସେ କ୍ରିକେଟକୁ ନେଇ ଦେଖିଥିବା ସ୍ୱପ୍ନ ଦାରିଦ୍ର୍ୟର ଉତ୍ପୀଡ଼ନରେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ରମାଶଙ୍କର ମଧୁପୁରର ଖୁବ୍ ଧନୀ ଲୋକ। ସେ ତାଙ୍କ ପୁଅକୁ ଟ୍ୟୁସନ୍ କରିବାକୁ ଆକାଶକୁ କହିଛନ୍ତି। ଆକାଶ ତାଙ୍କ ପୁଅକୁ ଟ୍ୟୁସନ୍ କରିବାକୁ ତାଙ୍କ ଘରକୁ ଯାଇଛି। ତାଙ୍କ ଘରେ ବିଭିନ୍ନ ଦାମୀ ଜିନିଷ ଦେଖି ତାର ପିଲାଦିନ କଥା ମନେ ପଡ଼ିଯାଇଛି। ତାର ଜିଜ୍ଞାସା ପୁଣି ଉଜ୍ଜୀବିତ ହୋଇ ଉଠିଛି। ତା ଜୀବନରେ ଘଟିଥିବା ପ୍ରତିଟି ଦୁଃଖ ତାକୁ ମଜବୁତ କରି ଗଢ଼ି ତୋଳିଛି। ଦ୍ୱିତୀୟ ବର୍ଷ ସରିବା ପରେ ସେ ଆନ୍ଧ୍ରପ୍ରଦେଶ ଚାଲିଯାଇଛି। ସେଠି ଗୋଟେ କମ୍ପାନୀରେ ଚାକିରି କରିଛି। ତାର ଜିଜ୍ଞାସା ତାକୁ ଶୁଆଇ ଦେଇନି। ସେଇଠି ତା ଜୀବନରେ ଆସିଛି ନୂଆ ମୋଡ଼। ବିଭିନ୍ନ ଲୋକଙ୍କ ସହ ମିଶି ବିଭିନ୍ନ କଥା ସେ ଜାଣିଛି। କେମିତି କଥା କହିବାକୁ ହୁଏ, ଲୋକଙ୍କ ସହ କେମିତି ଡିଲ୍ କରିବାକୁ ହୁଏ, ଏମିତି ଅନେକ କିଛି। ତାପରେ ସେ ଗାଁକୁ ଫେରିଛି, +3 ନାମ ଲେଖାଇଛି ଆଉ ଆରମ୍ଭ କରିଛି ଅନଲାଇନ୍ ବିଜନେସ୍ ଆଉ ଟ୍ୟୁସନ୍। ଅନଲାଇନ୍ ବିଜନେସ୍ରୁ ସେ ଅନେକ ଟଙ୍କା ରୋଜଗାର କରିଛି ଆଉ ତା ଜିଜ୍ଞାସା ଓ ସ୍ୱପ୍ନକୁ ପୂରା କରିଛି। ଆଜି ଆକାଶ ଆଉ ସେଇ ଆକାଶ ହୋଇନାହିଁ। ଆଜି ତା ପାଖରେ ଗାଡ଼ି ଅଛି, ବଡ଼ ଘର ଅଛି ଆଉ ପିଲାଦିନ ମଣ୍ଟୁ ଘରେ ଦେଖିଥିବା ସବୁ ଦାମୀ ଜିନିଷ ତା ପାଖରେ ଅଛି। ଆକାଶ ସବୁବେଳେ ଗୋଟିଏ କଥା କହୁଛି, ଅତୀତକୁ ଜାବୁଡ଼ି ଧରିଲେ କେବଳ ଦୁଃଖ ମିଳେ ଆଉ ବର୍ତ୍ତମାନରେ ବଞ୍ଚି କଠିନ ପରିଶ୍ରମ କରିଲେ ନୂତନ ଆହ୍ୱାନ ଆମକୁ ସ୍ୱାଗତ କରେ। ଏହା ହିଁ ହେଉଛି ଆକାଶ ଜୀବନର ସଫଳତାର ରହସ୍ୟ।